এটা হচ্ছে ময়ূর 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 মাংসରେ ତିଆରି ହଉଛି ମୟୂର ମାଂସ ବାକି ଫରେଷ୍ଟ ପାଖରେ ଭିଡ଼ିଓ ପହଞ୍ଚିଲେ ତମକୁ ଫାଷ୍ଟ କେସ୍ ହବ। ଇଏ ହେଉଛନ୍ତି ଗଞ୍ଜା ତାଲୁକାର ସଭାପତି। ଆମର ଯେଉଁ ଅଛନ୍ତି ଶ୍ରୀ ଶ୍ରୀ କୈଳାସ ଚନ୍ଦ୍ର ବୈଠାରୁ, ତାଙ୍କର ସୁପୁତ୍ର ପ୍ରଦୀପ କୁମାର ବୈଠାରୁ, ତାଙ୍କର ସୁପୁତ୍ର ସୁମନ କୁମାର ବୈଠାରୁ। ଦେଖନ୍ତୁ ମୋଡ଼ ଭଲ ଭାବରେ ଚିନ୍ତାନ୍ତୁ। ଆପଣଙ୍କର ଅସୁବିଧା ସୁବିଧାରେ କଲ୍ କଲେ ରାତି 24 ଘଣ୍ଟା ଭିତରେ ଫୋନ୍ଟା ଉଠେ। ଆସିବେନି ସିନା ଫୋନ୍ଟା ଉଠେ। ମାନେ ଶୁଦ୍ଧ ଓଡ଼ିଆରେ କୁହାକୁ ଗଲା GM ରାମଦାସ। ମାନେ ଜଣଜଣର ପରିଚୟ କେମିତି? ଆକେ ହେଉଛନ୍ତି ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଏଟପୋଷ୍ଟ ଭଞ୍ଜନଗର, ବିକ୍ରମ କେଶରୀ ଆରକଙ୍କର ରାଇଟ୍ ହ୍ୟାଣ୍ଡରେ। ଆପଣ 24x7 ଯେଉଁ ସମୟରେ କଲ୍ କରିବେ, ଫୋନ୍ ସିନା ରିସିଭ୍ କରିନି ଆପଣ ପାଖରେ ଆଇ ପହଞ୍ଚିବେ। ଉଲ୍ଟାଟା କହିଲା ଫୁଙ୍କୁଛି। ଆଉ ଟେକ୍ନୋ ସ୍ପୋର୍ଟର ବ୍ରାଣ୍ଡ ଆମ୍ବାସେଡର ଇଏ ହେଉଛନ୍ତି ବାଦଲ। ଟାଇଟଲ କ'ଣ? ବାଦଲ ମହାପାତ୍ର। ଗାଡ଼ିର ଯେତିକି ରିମୋଟ୍ ଲାଗିବ ତାର କଣ୍ଟ୍ରୋଲର ଆଙ୍କେ। ଆଉ କ'ଣ ତାପରେ ମୁଁ ଜାଣିନି ବ୍ୟାକଗ୍ରାଉଣ୍ଡ କ'ଣ। ହଁ ପରା। ଶ୍ରୀ ଶ୍ରୀ ମୁକେଶ କୁମାର ବୈଠାରୁ, ବଡି ବିଲ୍ଡର ଅଫ୍ ସିଆଣ୍ଡି। ଦୟାକରି ମୋହନ ଚରଣ ମାଝୀ, ଆପଣମାନେ ଝିଅମାନଙ୍କୁ ଯେଉଁ ଯେତିକି ବ୍ୟବସ୍ଥା ଝିଅମାନଙ୍କୁ ଯେଉଁ ବ୍ୟବସ୍ଥା କରୁଛନ୍ତି ଆମର ଲଡ଼ୁ ଚଣା ଭିଟାମିନ୍ ପାଇଁ, ଦୟାକରି ଇଣ୍ଡିଆର କେତେ ଜଣ ପାଇଁ ଯଦି ଭିଟାମିନ୍ ଯଦି ଦେବେ ଆମେ ବହୁତ ଉପକୃତ ହେବୁ। ଏ ହେଉଛନ୍ତି ଆମର ରୋଷେୟା। ଆମକୁ ଖଟି ଖଟି ଭାଇ ଜଣେ ଖାଇବାକୁ ଦେଉଛନ୍ତି। ଲୁଙ୍ଗି ସିନା ଖୁସି ହେଲାଣି। ଶିବ ବୈଠାରୁ ସୁରଜ ଆଚାରୀ ସିଆଣ୍ଡି MLA। ଆଳୁ କଟା ଚାଲିଛି, ବିନ୍ସ ଫଟା ଚାଲିଛି। କହିଲେ ଆଳୁ କଟା ଯାଏ ସିଏ କିଏ? ପିଲାଟା କିଏ? ଆଳୁ କାଟି ଦିଏ ମାନ କିଏ? ଇଏ ଆଖି ମନ୍ତି ମନ୍ତି ପିଲାଟା ରାତି ଶୋଇନି ଶୋଇଛି। ମା ଭଗବତୀ ସ୍ୱାହା। ଆଜ୍ଞା ଯଜ୍ଞ କୁଣ୍ଡରେ ଭଲ ଲାଗୁଛ। ମୟୂର ମାଂସ ତିଆରି ଚାଲିଛି। ପୁଡ଼ି ଜାଳି ଦିଅ ନା ସବୁ କର। ଦିଗ ପଡୁନି ଭେଜ ବାଲା ମାନେ କିଏ ସଂସ୍କାର ବଢିଆ ପିଲା ବୁଝିଲ ଗୁଣର ଛଡିଆର ଜଣକୁ ଆଉନି ଆଉ ଜଣ ଯେ ଖାଲି ଭିଡିଓ କରିବା ମୁଁ ୟୁଟ୍ୟୁବରେ ପକେଇବି। ଆପଣ କୋଉଠି ଫିଷ୍ଟ କରିବାର ଅଛି ବୋଲେ ଭାଇଙ୍କୁ କଲ୍ କରିବେ, ଆଗେ ସବୁ ଜାଗାରେ ଆପଣ ଜିନିଷ ନେଇ
ଆପଣ ଯଦି ଡ୍ରିଙ୍କ ଫିଙ୍କ୍ କରିବା ଦରକାର ଥିଲେ ମଧ୍ୟ ଭାଇ କଲ୍ କଲେ ଆପଣ ନେଇ ମାନେ ସୁଲଭ ମୂଲ୍ୟରେ ନେଇ ଯୋଗାଇ ଦେବେ। ଏ ସୋନି ତୁ ତ ଭିଡିଓ କରୁଛୁ କେତେ ମାଲୁ ପରା ସ୍କ୍ୱାଡଟା ତ ଗ୍ଲାସ କୋଡ ଅଧା ମାରିଲେ ଅଧା ତ ଗ୍ଲାସ କୋଡ ଲାଷ୍ଟ ଉଡ଼ି ପଇଲା ଉଡି ପଡଲେ ମୋ କାଟିଛି ବଡ଼ା ଏଇଟା ଏବେ ଆକା ବାବୁ ପଠେଇ ଭିଡ଼ିଓଟା ବାକା ଫୋନ କରେ ଅଭିମନ୍ୟୁ ଚକ୍ର ବିମରେ ଫସିଗଲା। ବାକା ଫୋନ କରେ ଟିକ ବଣ୍ଡ ସେ ଜାଣେ ମିଶି ପୋସ୍ ସେ ଟିକ ବଣ୍ଡ ଛାଡ଼ିବନି। ବାଦଲ ଏବେ କଞ୍ଚା କଦଳୀ ଦାୟିତ୍ୱ ଦିଆହେଲା। ନାଇଁ କଦଳୀ ଦେଖିକି କାଟ। ଏ କଦଳୀ ତ କୋଉ ସାଇଜ କଦଳୀ ରେ